ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ନାରୀମାନେ ଏହିସବୁ ଭୁଲ କରନ୍ତୁ ନାହିଁ, କାରଣ ଏହିସବୁ ଭୁଲ କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। ପ୍ରଥମଟି ହେଲା, ସକାଳୁ ଉଠିବା ମାତ୍ରେ ନିଜ ଶେଯକୁ ସଜାଡ଼ି ରଖନ୍ତୁ, ଅସଜଡ଼ା ରଖନ୍ତୁ ନାହିଁ। ମହିଳାମାନେ ଖାଦ୍ୟ ଖାଇସାରିବା ପରେ କେବେ ବି ଖାଇବା ଥାଳିରେ ହାତକୁ ଧୁଅନ୍ତୁ ନାହିଁ। ମହିଳାମାନେ ପୂଜା କରିସାରିବା ପରେ ଆସନକୁ ଉଠେଇକି ଉଚିତ ସ୍ଥାନରେ ରଖନ୍ତୁ। ଇଏ ଗଲା ଆମର 3 ନମ୍ବର ଭୁଲ। 4 ନମ୍ବରଟି ହେଲା, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ପୂର୍ଣ୍ଣିମା ଏହିସବୁ ତିଥିରେ ଚୁଟି ଏବଂ ନଖ କାଟନ୍ତୁ ନାହିଁ। ଉତ୍ତର ଦିଗକୁ ମୁଣ୍ଡ କରି କେବେ ବି ଶୁଅନ୍ତୁ ନାହିଁ। ଏହାପରେ ମହିଳାମାନେ ଖାଲି ହାତରେ କେବେ ବି ମନ୍ଦିରକୁ ଯାଆନ୍ତୁ ନାହିଁ। ଯେବେ ବି ମନ୍ଦିର ଯାଉଛନ୍ତି, କିଛି ନା କିଛି ନେଇକି ଯାଆନ୍ତୁ, ସେ କଦଳୀଟେ ହେଉ କି ନଡ଼ିଆଟେ ହେଉ କି ଧୂପକାଠିଟେ ହେଉ। ମହିଳାମାନେ ଦକ୍ଷିଣ ଆଡ଼କୁ ମୁହଁ କରିକି ପୂଜାପାଠ କରନ୍ତୁ, ବହୁତ ହି ଶୁଭ ହୋଇଥାଏ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନେ ଜାଣିସାରିଥିବେ ଯେ କେଉଁ କେଉଁ ଭୁଲ ଆପଣମାନେ କରିବେ ନାହିଁ। ଯଦି ମନରେ ଭକ୍ତି ଅଛି, ତାହେଲେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଧନ୍ୟବାଦ।